ଆପଣ ମାନେ ଜାଣିଛନ୍ତି ଯେ ବିଜେପି ଦଳ ଦ୍ୱାରା ପରିଚାଳିତ ଇନକମ୍ ଟାକ୍ସ ଡିପାର୍ଟମେଣ୍ଟ କଂଗ୍ରେସ ଦଳର ଏକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ଗୋଟିଏ ପଦକ୍ଷେପ ନେଇଛି। ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଟଙ୍କା ଲୋକଙ୍କଠାରୁ ଆଦାୟ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଗୋଟିଏ ଉପାୟ ବାହାର କରିଥିଲେ ବିଜେପି ଦଳ, ସେଇଟା ହେଉଛି ଇଲେକ୍ଟ୍ରାଲ ବଣ୍ଡ ସିଷ୍ଟମ। ସେ ଇଲେକ୍ଟ୍ରାଲ ବଣ୍ଡ ସିଷ୍ଟମରେ କିଏ କେତେ ଟଙ୍କା ଦେଲା ତାହା ଜାଣିବାର ଉପାୟ ନଥିଲା। ସେଇ ବିଷୟରେ ସୁପ୍ରିମକୋର୍ଟ ଗୋଟିଏ ଉପାଦେୟ ରାୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ବିଜେପି ଦଳ କେତେ ଟଙ୍କା ତାଙ୍କର କଲେକ୍ସନ କରିଛନ୍ତି ସେଗୁଡ଼ାକ ସବୁ ୱେବସାଇଟ୍ରେ ପ୍ରକାଶ କରନ୍ତି। ତେଣୁ ଏଇ ଯେଉଁ ସବୁ ଜିନିଷ ବାହାରେ ପଦାରେ ପଡ଼ିଯିବ ସେଇ ଭୟରେ ସେମାନେ କଂଗ୍ରେସ ଦଳକୁ ପଙ୍ଗୁ କରିଦେବା ପାଇଁ, ଲୋକଙ୍କର ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ ସିଏ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଦେଇକରି କଂଗ୍ରେସ ଦଳର ଏକାଉଣ୍ଟକୁ ଫ୍ରିଜ୍ କରିଛନ୍ତି, ଯେଉଁଟାକି କଂଗ୍ରେସ ଦଳ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇକରି ତାର ତୀବ୍ର ପ୍ରତିବାଦ କରିବ 2024 ନିର୍ବାଚନ ପାଇଁ। ଏବଂ ସେ ନିର୍ବାଚନ ସମୟରେ ଆମେ ବିଜେଡ଼ିର 24 ବର୍ଷର ଯେଉଁ କୁଶାସନ ବିଫଳତା ତାକୁ ଲୋକଙ୍କ ଲୋଚନକୁ ନେବୁ। ସେହିଭଳି ଭାବରେ ଗତ 9 ବର୍ଷ ଧରିକରି ବିଜେପି ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚଳେଇଛି, ଯେଉଁଭଳି ମନୋମୁଖୀ ଶାସନ ଚଳେଇଛି, ଯେଉଁଭଳି ଭାବରେ ଲୋକମାନେ ଯେଉଁଟାକୁ କହନ୍ତି ଦରଦାମର ଅତ୍ୟଧିକ ବୃଦ୍ଧି ଯୋଗୁଁ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ଏ ସମସ୍ତ ବିଷୟ ଲୋକଙ୍କ ପାଖରେ ନେଇକରି ପହଞ୍ଚିବ।